ତିନି ମାସରେ ଥରେ ନୁହେଁ ଏଣିକି ପ୍ରତି ମାସରେ ମିଳିବ ରାସନ। ଏହିଭଳି ଘୋଷଣା ପରେ ସମସ୍ତ ରାସନ କାର୍ଡ ହିତାଧିକାରୀ ଖୁସି ହୋଇଯାଇଛନ୍ତି। ଓଡ଼ିଶା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପୂର୍ବରୁ ରାସନ ମାଧ୍ୟମରେ 3 ମାସରେ ଥରେ ଚାଉଳ ଦେବା ଫଳରେ ଡିଲର ପାଖରେ ଦରକାରରୁ ଅଧିକ ଚାଉଳ ମହଜୁଦ ରହୁଥିଲା। ତେଣୁ ହେରଫେରର ଆଶଙ୍କା ଥିଲା ଏବଂ ଅନେକ କ୍ଷେତ୍ରରେ ଏହାର ବ୍ଲାକ୍ରେ ମଧ୍ୟ ବିକ୍ରି ହେଉଥିଲା ଏବଂ ଏନେଇ ଅନେକ ସଂଖ୍ୟାରେ ମଧ୍ୟ ଅଭିଯୋଗ ଆସିଛି। ତେଣୁ ଏଭଳି ନିଷ୍ପତ୍ତି ପରେ ଡିଲର ସ୍ତରରେ ହେରଫେର ବନ୍ଦ ହେବା ସହ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଆଶା କରାଯାଉଛି। ଖାଉଟି କଲ୍ୟାଣ ବିଭାଗ ତରଫରୁ ଏହି ବ୍ୟବସ୍ଥା ମାନେ ପ୍ରତ୍ୟେକ ମାସରେ ରାସନର ବଣ୍ଟନ ଆସନ୍ତା ଜାନୁଆରୀ 2025 ଠାରୁ ଲାଗୁ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ରାସନ ହିତାଧିକାରୀମାନେ ସ୍ୱାଗତ କରିଛନ୍ତି। ପୂର୍ବରୁ ରାସନ କାର୍ଡ ଅଧିକାରୀଙ୍କୁ ବାରମ୍ବାର ଚାଉଳ ପାଇଁ ଡିଲର ପାଖକୁ ଦୌଡ଼ିବାକୁ ପଡ଼ୁଥିଲା। ଏବେ ଆଉ ସେଭଳି ଅସୁବିଧା ହେବନି ବୋଲି କହିଛନ୍ତି ହିତାଧିକାରୀ। ଆଗରୁ 3 ମାସରେ ଥରେ ଚାଉଳ ଅର୍ଥାତ୍ ଏକାଥରକେ ଚାଉଳ ମିଳୁଥିବାରୁ କେତେକ ଲୋକ କିଛି ଚାଉଳ ରଖି ବାକି ତକ ବିକ୍ରି କରିଦେଉଥିଲେ ଏବଂ ଡିଲର ଏହାର କଳାବଜାର କରୁଥିଲେ। ଏହାଛଡ଼ା ଆଗରୁ କିଛି ଡିଲରମାନେ ରାସନ ହିତାଧିକାରୀଙ୍କୁ ଅନେକ ସମୟରେ ଚାଉଳ ନାହିଁ କହି ମଧ୍ୟ ଫେରାଇ ଦେଉଥିଲେ। ଯଦି ଜାନୁଆରୀରୁ ପ୍ରତି ମାସରେ ଚାଉଳ ବଣ୍ଟନ କରାଯାଏ ତେବେ ପ୍ରତ୍ୟେକ ମାସରେ ସମସ୍ତ କଣ୍ଟ୍ରୋଲ ସେଣ୍ଟରକୁ ସଠିକ୍ ପରିମାଣରେ ଚାଉଳ ଆସିବ ଏବଂ କୌଣସି ହିତାଧିକାରୀ ବିନା ରାସନ ସାମଗ୍ରୀରେ ଘରକୁ ଫେରିବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପ୍ରତ୍ୟେକ ମାସରେ ରାସନ ବଣ୍ଟନ ନିୟମରେ ପୂର୍ବ ଭଳି ଚାଉଳର କଳାବଜାର ବିକ୍ରି ବନ୍ଦ ହେଉଛି ନା ପୂର୍ବ ଭଳି ମଧ୍ୟ ଚାଲି ରହୁଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।